ମହାପ୍ରଭୁ ଜଗନ୍ନାଥ ଓ ମୋର ଓଡ଼ିଶାରେ ଥିବା ସବୁ ପରିବାର ଏବଂ ଓଡ଼ିଶା ବାହାରେ ଥିବା ସମସ୍ତ ପ୍ରିୟଜନ ଓ ମୋର ଶୁଭାକାଂକ୍ଷୀ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ମୁଁ 8/2/2014 ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲି। ଦୁର୍ଭାଗ୍ୟବଶତଃ ଚାରି କାନ୍ଥ ଭିତରେ ଥିବା ସ୍ୱାମୀ ସ୍ତ୍ରୀଙ୍କ କଥାକୁ ନେଇ ମିଥ୍ୟା ଆରୋପ ମୋ ସ୍ୱାମୀ ମୋ ଉପରେ ଲଗାଇଛନ୍ତି, ଯାହା ମୋତେ ଗଭୀର ଆଘାତ ଦେବା ସହିତ ମୋ ନାରୀତ୍ୱକୁ ଅସମ୍ମାନ କରିଛି। ସମସ୍ତଙ୍କ ଘରେ ଝଗଡ଼ା ଅଶାନ୍ତି ହୁଏ, କିନ୍ତୁ ତା ମାନେ ନୁହେଁ ଜଣେ ତାକୁ ସମାଧାନ କରିବା ପରିବର୍ତ୍ତେ ସମାଧାନର ସବୁ ବାଟ ବନ୍ଦ କରିଦେବ। ବାହାଘର ଭାଙ୍ଗିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହୁଏନି। ମୁଁ 6.5 ବର୍ଷ ସବୁ ପ୍ରକାର କଷ୍ଟ ସହିଲା ପରେ ଯେତେବେଳେ ମୋ ବାହାଘରକୁ ଭାଙ୍ଗିବା ପାଇଁ ମାନସିକ ଚାପ ଦିଆଗଲା ଏବଂ ମୋ ବୈବାହିକ ଜୀବନ ଅସୁରକ୍ଷିତ ହୋଇଗଲା, ସେତେବେଳେ ବାଧ୍ୟ ହୋଇ ମୋତେ ଆଇନର ସାହାରା ନେବାକୁ ପଡ଼ିଲା। ଏଇଟା ମୋ ଶାଶୁଘର, ମୁଁ ଏଠି ବାହା ହୋଇ ଆସିଛି, ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଠି ରହିବାର ସମ୍ପୂର୍ଣ୍ଣ ଅଧିକାର ମୋର ଅଛି। ମୁଁ ମୋ ସ୍ୱାମୀଙ୍କ ଦ୍ୱାରା ଘରୋଇ ହିଂସାର ଶିକାର ଏ ଘରେ ହୋଇଥିଲେ ମଧ୍ୟ ମୁଁ ଆଇନର ସାହାଯ୍ୟ ନେଇ ଏଇ ଘରେ ହିଁ ତା'ର ସମାଧାନ କରିବାକୁ ଚେଷ୍ଟା କରୁଛି। ମୁଁ ମୋ ମାଆଙ୍କ ପାଖକୁ ଫେରିଯିବାର କୌଣସି ଅବକାଶ ନାହିଁ, ମୋ ବାପା ଭାଇ ନାହାନ୍ତି, ମୋର ମା ଅସୁସ୍ଥ, ବଡ଼ ଭଉଣୀଙ୍କ ପାଖରେ ରହି ଚିକିତ୍ସିତ ହେଉଛନ୍ତି। ମୋର ଏଇ ଅତ୍ୟନ୍ତ କଠିନ ସମୟରେ ମୋ ମାଆଙ୍କ ପାଖକୁ ଫେରିଯିବାର ମୋ ପାଖରେ କୌଣସି ବାଟ ନାହିଁ। ବର୍ତ୍ତମାନ ମୋ ମାଆ ବହୁତ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରୁଛନ୍ତି। ମୁଁ ମାଆଙ୍କୁ ସେତିକି ଭଲ ପାଏ ଯେତିକି ଅନୁଭବ ତାଙ୍କ ବାପାଙ୍କୁ ଭଲ ପାଆନ୍ତି। ମୋ ଶ୍ୱଶୁରଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, ଯଦିଓ ସେ ମୋତେ ଖରାପ ବ୍ୟବହାର କରିଆସିଛନ୍ତି ଓ ସେ କଥାକୁ ମୁଁ ଅସ୍ୱୀକାର କରିପାରିବି ନାହିଁ। ତଥାପି ତାଙ୍କୁ ମୁଁ ମୋର ପିତା ମାନିକି ତାଙ୍କ ପ୍ରତି ମୋର ଯାହା କର୍ତ୍ତବ୍ୟ ମୁଁ ସବୁବେଳେ କରିଛି। ମୋ ଶ୍ୱଶୁରଙ୍କର ଅସୁସ୍ଥତା ସମୟରେ ମୋ ସ୍ୱାମୀ ବିନା ପାର୍ଲାମେଣ୍ଟ ସେସନରେ ମଧ୍ୟ ଦିଲ୍ଲୀରେ ଯାଇ ରହୁଥିଲେ। ମୁଁ କିନ୍ତୁ ଶ୍ୱଶୁରଙ୍କ ଅସୁସ୍ଥତା ସମୟରେ ମୋ ଶ୍ୱଶୁରଙ୍କ ପାଖରେ ଏଇ ଘରେ ହିଁ ରହିଥିଲି, ଆଜି ମଧ୍ୟ ଅଛି। ତାଙ୍କ ଶରୀରର ସୁସ୍ଥତା ପାଇଁ ସେତେବେଳେ ବି ପ୍ରାର୍ଥନା କରୁଥିଲି, ଏବେ ବି ପ୍ରାର୍ଥନା କରୁଛି। ଅତୀତରେ ମୋତେ ମିଡ଼ିଆରେ ପ୍ରଶ୍ନ କରାଯାଇଥିଲା, ଅନୁଭବଙ୍କର ଅନ୍ୟ ମହିଳାଙ୍କ ସହିତ ସମ୍ପର୍କକୁ ନେଇକି ତା ସହିତ ମୋ ପାରିବାରିକ ଜୀବନରେ କିଛି ଝଡ଼ ଉଠିଛି କି ନାହିଁ ବୋଲି ମଧ୍ୟ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତରରେ ମୁଁ ସବୁକିଛି ବହୁତ ଭଲ ବୋଲି କହିଥିଲି, କାରଣ ମୁଁ ମିଡ଼ିଆ ଆଗରେ ଘରର ଗୁମର କଥା ପଦାରେ ପକାଇବାକୁ ଚାହୁଁନଥିଲି। ମୋର ଦୁଇ ପରିବାରର ମର୍ଯ୍ୟାଦା ସମ୍ମାନ ମୋର ଏବଂ ମୋ ସ୍ୱାମୀଙ୍କର ସାମାଜିକ ସମ୍ମାନ ଦୃଷ୍ଟିରୁ ମୁଁ ଚୁପ୍ ରହିଲି। ତା ଛଡ଼ା ଯେଉଁ କୋଟି କୋଟି ଦର୍ଶକ ଆମକୁ ଭଲ ପାଇକି ଆଶୀର୍ବାଦ କରିଥିଲେ, ତାଙ୍କ ବିଶ୍ୱାସକୁ ଭାଙ୍ଗିଦେବାକୁ ଚାହିଁନଥିଲି, ତେଣୁ ମୁଁ ନୀରବ ଥିଲି। ମୋ ସ୍ୱାମୀ ବର୍ତ୍ତମାନ ବାରମ୍ବାର ମିଡ଼ିଆକୁ କହୁଛନ୍ତି, ଏହା ଆମର ବ୍ୟକ୍ତିଗତ ବ୍ୟାପାର, ରାଜନୈତିକ ନୁହେଁ, ତାହେଲେ ନିଜ MP ପ୍ୟାଡ଼ରେ ପ୍ରେସ୍ ରିଲିଜ୍ କାହିଁକି କରିଛନ୍ତି? ମୋ ସ୍ୱାମୀ ଯଦି ମୋତେ ଏତେ ସମ୍ମାନ ଦିଅନ୍ତି ଓ ମୋତେ ବହୁତ ଭଲ ପାଆନ୍ତି, ତାହେଲେ ଦୀର୍ଘ 2 ମାସ ହେବ ମୋର 2ଟି ଯାକ ଫୋନ୍ ନମ୍ବରକୁ କାହିଁକି ବ୍ଲକ୍ କରିଛନ୍ତି? ମୋ ଜନ୍ମଦିନରେ ମୋତେ ଶୁଭେଚ୍ଛା କାହିଁକି ଜଣାଇ ନାହାନ୍ତି? ଯାହା ନିଶା ଓ ଅନ୍ୟାନ୍ୟ ଦ୍ରବ୍ୟ ତାଙ୍କ ଶରୀର ପକ୍ଷେ ଭଲ ନୁହେଁ, ତା ବିରୋଧ କରିବାକୁ ଯାଇ ମୁଁ ନିର୍ଯାତିତା ହୋଇଛି। ମୁଁ ତାଙ୍କୁ ସବୁବେଳେ ତାଙ୍କ ଡାଇବେଟିସ୍ ପାଇଁ ସଚେତନ କରିଆସିଛି। ମୋ ସ୍ୱାମୀଙ୍କର ସୁସ୍ଥ ଜୀବନ ଓ ମଙ୍ଗଳ ପାଇଁ ସବୁବେଳେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଛି। ଗୋଟେ ପରେ ଗୋଟେ ଏକ୍ସଟ୍ରା ମାରିସିଆଲ ଆଫେୟାର୍ସ ପାଇଁ ମୁଁ କଷ୍ଟ ପାଇ ଚାଲିଥିଲେ ମଧ୍ୟ ବାହାଘରକୁ ଭାଙ୍ଗିଦେବାକୁ ମୁଁ କେବେ ବି ଚାହେଁ ନାହିଁ, ବରଂ ଘର ସଜାଡ଼ିବାର ଆତ୍ମବିଶ୍ୱାସ ନେଇ ବଞ୍ଚିଛି। ମୁଁ ଅନୁଭବକୁ ବାହା ହୋଇଛି, ବାହାଘର ଓ ମଥାର ସିନ୍ଦୁର ମୋ ପାଇଁ ଖେଳ ନୁହେଁ। ମୁଁ ଜଣେ ସୁଗୃହିଣୀ ହିସାବରେ ମୋର ପ୍ରତ୍ୟେକ ଦାୟିତ୍ୱ ଓ କର୍ତ୍ତବ୍ୟ କରିଆସିଛି। ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ପ୍ରତି ମୁଁ ବିଶ୍ୱସ୍ତ ହୋଇ ରହିଛି। ମୋ ସ୍ୱାମୀ ଆଜି ଅବାଟକୁ ଚାଲିଯାଇଛନ୍ତି, ସବୁ ସହି ତାଙ୍କୁ ଅବାଟରୁ ଫେରାଇ ଆଣିବାର ବିଶ୍ୱାସ ରଖିଛି। ଯେତେବେଳେ ମୋ ବାହାଘରକୁ ଭାଙ୍ଗିବା ପାଇଁ ମୋ ଉପରେ ଚାପ ପଡ଼ିଲା,
ଏବଂ ବାହାଘର ପୂରାପୂରି ଅସୁରକ୍ଷିତ ହୋଇଗଲା ସେତେବେଳେ ମୋତେ ବାଧ୍ୟ ହୋଇ ଆଇନର ସାହାରା ନେବାକୁ ପଡ଼ିଥିଲା। ମୁଁ ମୋ ସ୍ୱାମୀଙ୍କୁ ସବୁବେଳେ ଭଲ ପାଇଛି। ମୋର ଶେଷ ଜୀବନ ଯାଏ ମୁଁ ଅନୁଭବଙ୍କର ବିବାହିତ ପତ୍ନୀ ହୋଇ ରହିବାକୁ ଚାହେଁ। ଏତେ ସବୁ ପରେ ମଧ୍ୟ ମୁଁ ଛାଡ଼ପତ୍ର ଚାହେଁ ନାହିଁ, ବରଂ ମୋ ସ୍ୱାମୀ ପରିବର୍ତ୍ତିତ ହୋଇ ଠିକ୍ ବାଟକୁ ପୁଣି ଥରେ ଫେରିଆସିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। କିଛି ସମୟ ଆଗରୁ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ପୋଷ୍ଟ କରି ମୋ ସ୍ୱାମୀ ନିଜେ ପ୍ରମାଣିତ କରିଛନ୍ତି ମୁଁ କିପରି ମୋ ଶାଶୁଘର ଲୋକଙ୍କ ସହିତ ମିଶିକି ଚଳୁଛି, ଯାହାକି ତାଙ୍କ ନିଜ ପିଟିସନରେ ଲିଖିତ ଅଭିଯୋଗକୁ ମିଥ୍ୟା ବୋଲି ପ୍ରମାଣ କରୁଛି। ଘରୋଇ ହିଂସା ସବୁଦିନ 24 ଘଣ୍ଟା ହୋଇନଥାଏ, ବରଂ କିଛି କିଛି ଘଟଣାକୁ ନେଇକି ହୋଇଥାଏ। ଦରକାର ପଡ଼ିଲେ ସେମିତି କିଛି ଘଟଣାର ପ୍ରମାଣ ମୁଁ କୋର୍ଟକୁ ଦେବି। ମୋ ବାହାଘରକୁ ବଞ୍ଚାଇବାକୁ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରି ଚାଲିବି। ଏଥିପାଇଁ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୋର ନିହାତି ଦରକାର। ଜୟ ଜଗନ୍ନାଥ। ବର୍ଷା।